ଲିଭର ଟ୍ରାନ୍ସପ୍ଲାଣ୍ଟ ଯୋଉଟାକୁ ଆମେ କହୁ କି ଯକୃତ ପ୍ରତ୍ୟାରୋପଣ, ଯେମିତି ଗୋଟେ ଜିନିଷ ଆମର ଖରାପ ହେଲେ ତାକୁ ଆଉ ଗୋଟେ ନୂଆ ଜିନିଷ ଦ୍ୱାରା ରିପ୍ଲେସ କରାଯାଏ, ସେଇଭଳି ଯକୃତ ଯୋଉଟା ଆମେ କହୁ ଲିଭର, ଯେତେବେଳେ ଲିଭର ଖରାପ ହେଇଯାଏ, ଯେତେବେଳେ ଲିଭରର କାମ ହେଇପାରେନି ଆଉ ଯାହା ଯୋଗୁଁ ଆମର ବଡିରେ ବହୁତ ଅସୁବିଧା ହୁଏ, ସେତେବେଳେ ଲିଭରକୁ ବଦଳିବାକୁ ପଡ଼େ। ଆଉ ସେଥିପାଇଁ କି ଆମେ ସେଇ ଲିଭର ବଦଳରେ ଗୋଟେ ନୂଆ ଲିଭର ଲଗାଉ, ଆଉ ସେଇଟାକୁ କୁହାଯାଏ ଲିଭର ଟ୍ରାନ୍ସପ୍ଲାଣ୍ଟେସନ। ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ବହୁତ ଟେକ୍ନିକାଲି ଡିମାଣ୍ଡିଂ, ବହୁତ ବଡ଼ ସର୍ଜରୀ, ତାପରେ ମେଡିକେସନ, ତା ପୂର୍ବରୁ ଇନଭେଷ୍ଟିଗେସନ ମଧ୍ୟ ବହୁତ ଅଧିକ ଦରକାର ପଡ଼େ, ଆଣ୍ଡ ବହୁତ କମ୍ ଜାଗାରେ ସେ ଫାସିଲିଟି ରହୁଛି। ବଟ୍ ଆଜିକାଲି ଟେକ୍ନୋଲୋଜି, ସାଇନ୍ସ ଆଉ ମେଡିକାଲ ନଲେଜ ଇମ୍ପ୍ରୁଭ କଲା ପରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଗୋଟେ ଇଜି, ଆଫୋର୍ଡେବଲ୍ ଆଣ୍ଡ କ୍ୱାଲିଟି ଲାଇଫ ଚେଞ୍ଜିଂ ଟ୍ରିଟମେଣ୍ଟ ହିସାବରେ ଆଗକୁ ଆସୁଛି। ଏଇଟା ବହୁତ ଲୋକମାନଙ୍କର ଗୋଟେ କମନ କୋଶ୍ଚିନ୍, ସାର୍ ଆମେ ଶୁଣିଛୁ ଟ୍ରାନ୍ସପ୍ଲାଣ୍ଟ ହେଲେ ସକ୍ସେସ ହୁଏ ନାହିଁ, ଆଉ କରିବା ଦରକାର, କଲେ କ'ଣ ଫାଇଦା ହବ? ତ ମୁଁ ପ୍ରଥମେ ଏଠି କହି ରଖିବି କି ଲିଭର ଟ୍ରାନ୍ସପ୍ଲାଣ୍ଟ ଯୋଉଟା ଆମେ କହୁଛେ, ଲିଭର ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ଆରମ୍ଭ ହେଇଥିଲା, ଆଜି ସେ 40-42 ବର୍ଷରେ ପଦାର୍ପଣ କଲାଣି, ଆରମ୍ଭରୁ ସକ୍ସେସ ହେଇପାରୁନଥିଲା, ସେତେବେଳେ ସାଇନ୍ସ ଲିମିଟେଡ୍ ଥିଲା, ମେଡିସିନ କମ୍ ଥିଲା, ବଟ୍ ଓଭର ଦ ଟାଇମ୍ ଏବେ ସକ୍ସେସ ରେଟ୍ ବଢି ଚାଲିଛି। ତ ଏବେ ଆଜି ଡେଟ୍ ଆମେ ଭାବିଲେ ଲିଭର ଟ୍ରାନ୍ସପ୍ଲାଣ୍ଟର ସକ୍ସେସ ରେଟ୍ 90%ରୁ 1 ଇୟର ସକ୍ସେସ ରେଟ୍ ଆମେ 90-95% ପର୍ଯ୍ୟନ୍ତ ଭାବୁଛେ। ଇଭିନ୍ ଯେପରି ଲଙ୍ଗ ଟର୍ମ ଷ୍ଟଡି ଆସିବା ଅଛି, 10 ବର୍ଷ ଭିତରେ 70% ପର୍ଯ୍ୟନ୍ତ, 20 ବର୍ଷ ପର୍ଯ୍ୟନ୍ତ 50% ସର୍ଭାଇଭାଲ ଦେଇପାରୁଛି। ଆଉ ଟ୍ରାନ୍ସପ୍ଲାଣ୍ଟର ଯୋଉ ସକ୍ସେସ ଡିପେଣ୍ଡ କରୁଛି ଆମେ କେତେ ଷ୍ଟେବୁଲ କଣ୍ଡିସନରେ ଆଉ କେତେ କୋଉ ଇଣ୍ଡିକେସନରେ ଆମେ ଲିଭରର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଉଛେ। ଯେତେ ଜଲ୍ଦି ଯେତେବେଳେ ଦରକାର ହେଲା ଡକ୍ଟର କହିଲେ କ'ଣ ଟ୍ରାନ୍ସପ୍ଲାଣ୍ଟ ଦରକାର, ଆମେ ତାକୁ ଯେତେ ଜଲ୍ଦି କରୁଛେ ତାର ରେଜଲ୍ଟ ସକ୍ସେସ ରେଟ୍ ସେତେ ବଢିଆ ହୁଏ। ତେଣୁ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟର ସକ୍ସେସ ଭାବିବା ପାଇଁ ହେଲେ 3ଟି ଜିନିଷ ଦରକାର କି ଆମେ ପ୍ରଥମେ ଯେତେବେଳେ ଡକ୍ଟର କହିଲେ ଆଜ୍ ପର୍ ଦି ସାଇନ୍ସ ଆଣ୍ଡ ଏଭିଡେନ୍ସ ହିସାବରେ ଆପଣଙ୍କୁ ଟ୍ରାନ୍ସପ୍ଲାଣ୍ଟ ଦରକାର, ଜଲ୍ଦି କରିପାରିବା। 2ରେ କଲା ପରେ ତାର ଯୋଉ ଇମ୍ପୋର୍ଟାଣ୍ଟ ପ୍ରିକସନ୍ସ ଅଛି ସେଟାକୁ ଆମେ ବହୁତ ରେଗୁଲାରଲି ନେଇପାରିଲେ। ଆଉ ଗୋଟେ ହେଲା ରେଗୁଲାର ଫଲୋଅପ୍, ଲୋକ ଭାବନ୍ତି କି ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ସବୁ ଠିକ ହେଇଗଲା, ସେ ତା ଯୋଗୁଁ ଲିଭର ଖରାପ ହୁଏ, ରିଜେକ୍ସନ୍ ହୁଏ, ପୁଣି ସକ୍ସେସ ରେଟ୍ କମ୍ ହୋଇଯାଏ। ତେଣୁ 3ଟି ଜିନିଷ ଦରକାର, ଇୟରଲି ଆଣ୍ଡ ହ୍ୱେନ୍ ନିଡେଡ୍ ଟ୍ରାନ୍ସପ୍ଲାଣ୍ଟ 1, 2ରେ ହେଲା ଆମର ଟ୍ରାନ୍ସପ୍ଲାଣ୍ଟ ରିଲେଟେଡ୍ ପ୍ରିକସନ୍କୁ ଲାଇଫ୍ ଲଙ୍ଗ୍ ଫଲୋ କରିବାକୁ ପଡ଼ିବ, 3ରେ ହେଲା ତାର ଯୋଉ ଫଲୋଅପ୍ ସିଷ୍ଟମ୍ ସେଟାକୁ ଗୋଟେ ଧର୍ମ, ଗୋଟେ ରିଚୁଆଲ୍ ଭାବିକିରି ଆମେ ଫଲୋ କଲେ ସକ୍ସେସ ରେଟ୍ ବହୁତ ବଢିଆ ଚାଲିପାରିବ, ଯୋଉଟାକି ଆଜି ଆମେ ବହୁତ ଭଲ ରେଜଲ୍ଟ ଯାଇପାରୁଛେ। ଆଉ ଏଇଠି କହିବାକୁ ଚାହୁଁଛି ଭଲ ମାନେ କ'ଣ କହିପାରିବା, ଲିଭର ଯେତେବେଳେ ଦରକାର ହେଉଛି ଖରାପ, ଆମେ ଟ୍ରାନ୍ସପ୍ଲାଣ୍ଟ କରି ନପାରିଲେ ସେ ଲୋକ ହୁଏତ ସର୍ଭାଇଭାଲ ଚାନ୍ସ 0% ଆସିଯାଏ କିଛି ଦିନ, କିଛି ବର୍ଷ ମଧ୍ୟରେ। ବଟ୍ ଟ୍ରାନ୍ସପ୍ଲାଣ୍ଟ ହେଲେ 20 ବର୍ଷ ବି ଅଲସୋ 50% ସକ୍ସେସ ଆମେ ଭାବୁଛେ, ବର୍ଷେ 95% ଭାବୁଛେ। ତ 0ରୁ 95 ଅର୍ 0ରୁ 50 ବହୁତ ଡିଫରେନ୍ସ ଇନ୍ ଦ ଲାଇଫ। ସୋ ଡେଫିନେଟଲି ସକ୍ସେସଫୁଲ ପ୍ରୋଭାଇଡେଡ୍ ମୁଁ ଯୋଉଟା କହିଲି ଆମେ ସେତିକି ଫଲୋ କରୁଛେ। ଇଣ୍ଡିକେସନ୍ସ ଭାବିଲେ ଭାବୁ କି ଯେତେବେଳେ ଲିଭର କାମ କରେନି, ଖରାପ ହୁଏ। ତ ଲିଭର ଖରାପ ହେବାର 2ଟି କଣ୍ଡିସନ ଅଛି, ଗୋଟେ ହେଲା ଇମର୍ଜେନ୍ସି ୟା ଆକ୍ୟୁଟ୍ କଣ୍ଡିସନ, ଯୋଉଟା ଆମେ କହୁ ଆକ୍ୟୁଟ୍ ଲିଭର ଫେଲୁଅର୍। ତାର ଗୁଡ଼ିଏ କାରଣ ଅଛି, ହେପାଟାଇଟିସ ହେଲା, ଆମର ମେଡିସିନ ଯୋଗୁଁ ଲିଭର ଖରାପ ହେଲା, ଜେନେଟିକ୍ ଡିଜିଜ୍ ଯୋଗୁଁ ହେଲା। ତ ସେଟା ହେଲା ଆକ୍ୟୁଟ୍, ଯୋଉଟାକି ଆମକୁ ଇମିଡିଏଟଲି ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର, ଗୋଟେ ଦିନ 2 ଦିନ 7 ଦିନ ଭିତରେ ହେବାର ଅଛି, ଯୋଉଟା ଆମେ କହୁ କି ଲିଭର ଇମର୍ଜେନ୍ସି ଆକ୍ୟୁଟ୍ ଲିଭର ଫେଲୁଅର୍। ବାକି ଯୋଉ କମନ୍ ଜିନିଷ ରହିଲା, ଲିଭର ସିରୋସିସ୍ ହେଲେ, ଯୋଉଥିରେ କି ଆମେ କମନ୍ କାରଣ ଦେଖୁ ଡାଇବେଟିସ ଯୋଗୁଁ, ମୋଟାପା ଯୋଗୁଁ, ଫ୍ୟାଟି ଲିଭର ରିଲେଟେଡ୍ ଲିଭର ସିରୋସିସ୍, ଆଲକୋହଲ ରିଲେଟେଡ୍ ସିରୋସିସ୍, ହେପାଟାଇଟିସ ବି ସି ରିଲେଟେଡ୍ ସିରୋସିସ୍, ଜେନେଟିକ୍ ଡିଜିଜ୍ ରିଲେଟେଡ୍ ସିରୋସିସ୍। ତ ଯେତେବେଳେ ସିରୋସିସ୍ ଆମେ କହୁ ସେତେବେଳେ ସବୁ ଷ୍ଟେଜ୍ରେ ସିରୋସିସ୍ର ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏନି, ଆମେ ତାକୁ ଯେତେବେଳେ ସିରୋସିସ୍ ପରେ ଆପଣଙ୍କର ପେଟରେ ପାଣି ବାରମ୍ବାର ଆସିଲା, ପେଟରେ ପାଣିରେ ଇନଫେକ୍ସନ୍ ହେଲା ଯୋଉଟାକୁ ଆମେ SBP କହୁ, କେତେବେଳେ ଆପଣଙ୍କର କିଡ଼ନି ଖରାପ ହେଲା ଆମେ କହୁ କି HRS, ଲିଭରରେ କୋଉ ଟ୍ୟୁମର ଆସିଗଲେ, ଆପଣଙ୍କର ବାରମ୍ବାର ବ୍ଲଡ୍ ଭମିଟିଂ ଯୋଉଟା କଣ୍ଟ୍ରୋଲ ହେଇପାରୁନାହିଁ, ଆପଣ ଲିଭରର କାରଣ ଯୋଗୁଁ ଜଣ୍ଡିସ୍ ବହୁତ ବଢି ଚାଲିଛି। ଆଉ ଗୋଟେ ଆମେ କହୁ ଲିଭରର ଡିଜିଜ୍ ଡିକମ୍ପେନ୍ସେସନ୍ ଆଡଭାନ୍ସ, ଯେତେବେଳେ ଆଡଭାନ୍ସ ଡିକମ୍ପେନ୍ସେସନ୍ ଆମେ କହୁ କି ଲିଭର କାମ କରିବା ବହୁତ କମ୍ କରୁଛି, ଆମେ ସେତେବେଳେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯିବା ଦରକାର। ଇଏ ହେଲା ବହୁତ ବ୍ରୋଡ୍ ଇଣ୍ଡିକେସନ, ଆହୁରି ଗୋଟେ ଅଛି ଇଣ୍ଡିକେସନ ଯୋଉଟାକି ଆମେ କମନ୍ ପବ୍ଲିକ କହିବାଟା ବୁଝିପାରିବେ ନାହିଁ। ତ ଆମେ ଏତିକି ଜାଣିବା ଦରକାର କି ଯେତେବେଳେ ଲିଭର କାମ କମ୍ କରୁଛି ଆକ୍ୟୁଟ୍ କଣ୍ଡିସନରେ ସଡନ୍ ଦରକାର, କ୍ରୋନିକ କଣ୍ଡିସନରେ ଯେତେବେଳେ ସିରୋସିସ୍ ହେଇକି ଲିଭର ଫେଲ୍ କଲା, ଆଉ ଯୋଉ ଯୋଉ ସିମ୍ପଟମ୍ସ କହିଲି କି ଜଣ୍ଡିସ୍, ପାଣି, ପାଣିର ଇନଫେକ୍ସନ, କିଡ଼ନି ପ୍ରୋବ୍ଲେମ, ଲିଭରରେ ଟ୍ୟୁମର ୟା ଆଡଭାନ୍ସ ଲିଭର ଫେଲୁଅର୍ ଅର୍ ଡିକମ୍ପେନ୍ସେସନ, ଏଇ 6-7ଟି ଇଣ୍ଡିକେସନ ହେଲେ ଆମକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯିବା ଦରକାର। ଲିଭର ଟ୍ରାନ୍ସପ୍ଲାଣ୍ଟ ଗୋଟେ କଣ୍ଡିସନ ଯୋଉଟାକି ଆପଣଙ୍କୁ ଠିକ୍ କରିଲା,
ବଟ୍ ସେଇଠି ଆପଣଙ୍କର ଜିନିଷ ନୁହେଁ, ଯଦି ବାହାରୁ ଯଦି କିଛି ଛୋଟ ଜିନିଷ ଅଛି ଆମେ ତାକୁ ପ୍ରୋଟେକ୍ସନ ରଖିବା, ସେ ନ ରଖିଲେ ତାକୁ ପ୍ରୋବ୍ଲେମ ହୁଏ, ଯୋଉଟା ଆମେ କହୁ ରିଜେକ୍ସନ ଅଫ୍ ଦି ଲିଭର, କାହିଁକିନା ଯେହେତୁ ଆପଣ ରିଜେକ୍ସନ ହବାର ଚାନ୍ସ ଅଛି, ଆମେ କିଛି ମେଡିସିନ ଦଉ ଯୋଉଟା ଆମେ କହୁ ଇମ୍ୟୁନୋ ସପ୍ରେସନ, ସେଇଟା ଲିଭରକୁ ପ୍ରୋଟେକ୍ସନ କରିକି ରଖେ କି ଆମେ ତାକୁ ଫରେନ୍ ବଡି ଭାବରେ ବିହେଭିୟର ନ କରୁ ଆମର ବଡି। ତେଣୁ ଇଏ ମେଡିସିନ ଯୋଉ ଇମ୍ୟୁନୋ ସପ୍ରେସନ ମେଡିସିନ ଇଏ ଲାଇଫ ଲଙ୍ଗ ଚାଲେ। ବଟ୍ ଏଇଠି କହିବାକୁ ଚାହିଁବି ଯେ ଇମ୍ୟୁନୋ ସପ୍ରେସନ ମେଡିସିନ ପ୍ରଥମେ 3 ମାସ ବହୁତ ଅଧିକା, ବର୍ଷେ ଭିତରେ କିଛି ମେଡିସିନ କମ୍ ହୋଇଯାଇପାରେ, 3 ବର୍ଷ ଭିତରେ ମେଡିସିନ ବହୁତ କମ୍ ହୋଇଯାଏ, ଆଉ 5 ବର୍ଷ ପରେ ମେଡିସିନ ବହୁତ ନୋମିନାଲ ଚାଲେ। ତେଣୁ ବହୁତ ଖର୍ଚ୍ଚ ବି କମ୍ ରହିବ, ମିନିମମ୍ ମେଡିକେସନ୍ସ ରହିବ, ବଟ୍ ରେଗୁଲାର ଲାଇଫ ଲଙ୍ଗ କମ୍ପ୍ଲିଏନ୍ସ ରଖିବାକୁ ପଡିବ ଆପଣଙ୍କର ମେଡିସିନ ସହିତ, ଏ ହେଲା ଇମ୍ୟୁନୋ ସପ୍ରେସନ ପାଇଁ। ବାକି କେତୋଟି ଅଛି ଇନଫେକ୍ସନ ରିଲେଟେଡ୍, ଆଉ କେତୋଟି ଆନ୍ସିଲାରି ମେଡିକେସନ ଯୋଉ ଦରକାର ହୁଏ ସେ କିଛି ସର୍ଟନ୍ ପିରିୟଡ୍ ପାଇଁ 3 ମାସ 6 ମାସ ବର୍ଷେ ତା ପାଇଁ ଦରକାର ହୁଏ, ତାପରେ ସବୁ ବନ୍ଦ ହେଇଯାଇପାରେ। ତେଣୁ ମୁଁ ଆପଣଙ୍କୁ କହିବି କି ଟ୍ରାନ୍ସପ୍ଲାଣ୍ଟ ପରେ ମେଡିସିନ ଲାଇଫ ଲଙ୍ଗ, କିନ୍ତୁ ତା ପାଇଁ ଡରିବା ଦରକାର ନାହିଁ। ଆପଣଙ୍କର ଲିଭର ଠିକ୍ ସେ କାମ କଲେ ମେଡିସିନ ଧୀରେ ଧୀରେ କମିଯାଏ, ମେଡିସିନ ରିଲେଟେଡ୍ ଏକ୍ସପେନ୍ସେସ୍ କମିଯାଏ, ବଟ୍ ମେଡିସିନ ଆପଣଙ୍କୁ ଲାଇଫ ଲଙ୍ଗ କଣ୍ଟିନ୍ୟୁ କରିବାକୁ ପଡିବ। ଇଟ୍ ଇଜ୍ ଏ ରୁଲ୍ ଆଣ୍ଡ ଇଟ୍ ହାଜ୍ ଟୁ ବି ଫଲୋଡ୍। ମୁଁ ଟ୍ରାନ୍ସପ୍ଲାଣ୍ଟ ପରେ ଯେମିତି ଥିଲେ ଆଗରୁ ସେମିତି ହେଇପାରିବି କି ନାହିଁ, ଆମେ ତାକୁ ବ୍ୟାକ୍ ଟୁ ଲାଇଫ। ଡେଫିନେଟଲି ଆମେ ଯଦି ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଉଛେ, ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ଏମିତି ଗୋଟେ ଟ୍ରିଟମେଣ୍ଟ ଯୋଉଟା ଆମକୁ ହେଲା, ଯଦି ଆମେ ଯଦି ନର୍ମାଲ ନ ହେଇପାରିବା ତାହେଲେ ତାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଟ୍ରାନ୍ସପ୍ଲାଣ୍ଟ ପରେ ସବୁ ଜିନିଷ ଠିକ୍ ଚାଲିଲେ ଆମେ ନର୍ମାଲକୁ ଆସିପାରିବା, ଆପଣଙ୍କର ଜବ୍କୁ ଜଏନ୍ କରିପାରିବେ, ଆପଣଙ୍କର ପ୍ୟାସନ, ଫିଜିକାଲ ଫିଟନେସ୍, ଆକ୍ଟିଭିଟିଜ୍, ମ୍ୟାରେଜ୍, ଚାଇଲ୍ଡ ବିୟରିଂ, ଏଭ୍ରିଥିଙ୍ଗ, ଏଭ୍ରି ଆସ୍ପେକ୍ଟ ଆପଣ ଯେମିତି କରୁଥିଲେ ସେମିତି କରିପାରିବେ। କିନ୍ତୁ ଖାଲି ଗୋଟିଏ ହେଲା କଥା କି ଆପଣଙ୍କର ଯୋଉ ଟ୍ରିଟିଂ ଫିଜିସିଆନ୍, ଯୋଉ ଟ୍ରାନ୍ସପ୍ଲାଣ୍ଟ ଟିମ୍ ଥିବେ, ଆପଣ ତାଙ୍କ ସହିତ ରେଗୁଲାରଲି ଫଲୋଅପ୍ ରହୁଥିବେ, କାରଣ କେତେ ଗୁଡ଼ିଏ ପ୍ରଫେସନ ଅଛି ଯୋଉଠି ଆମକୁ ହାଇ ରିସ୍କ ରୁହେ ଇନଫେକ୍ସନ ପ୍ରୋନ୍ ପାଇଁ, ସେଟାକୁ ଆମକୁ ଗାଇଡ୍ କରିବାକୁ ପଡେ। ବଟ୍ ଆପଣଙ୍କର ହସ୍ପିଟାଲ ଯିବା ପାଇଁ କି ମେଡିସିନ ନେବାରେ ଲାଇଫ କ୍ୱାଲିଟି ଲାଇଫରେ ବହୁତ କିଛି ଫରକ ପଡ଼ିଯାଇଥାଇପାରେ। ତେଣୁ ଟ୍ରାନ୍ସପ୍ଲାଣ୍ଟ ପରେ ବ୍ୟାକ୍ ଟୁ ଲାଇଫ ଇଜ୍ ଭେରି ନର୍ମାଲ, ବଟ୍ ୱିଥ୍ କସନ। ତ ଆପଣ ଖାଲି ଡକ୍ଟରଙ୍କ ସହିତ ପ୍ରିକସନ ରଖିବା ପାଇଁ ଗାଇଡ୍ ନେଲେ ଆପଣ ସବୁ କରିପାରିବେ। ଇଭିନ୍ ଆପଣଙ୍କୁ କହିବାକୁ ଚାହିଁବି, ଏବେ ଯୋଉ ବାର୍ସିଲୋନା ଯୋଉଠି ଅଧିକା ଟ୍ରାନ୍ସପ୍ଲାଣ୍ଟ ହଉଛି, ସେମାନେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲେ ସବୁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନଙ୍କୁ ନେଇଥିଲେ, ଆଉ ତାପରେ କେତେ ପବ୍ଲିକ ଫୋରମରେ ଗ୍ୟାସ ଜମା ହଉଛି। ଏବେ ଆମର ଗୋଟେ ଟ୍ରାନ୍ସପ୍ଲାଣ୍ଟ ଜଣେ ଝିଅ, ସିଏ ଏବେ ଅଣ୍ଡର 19 ଇଣ୍ଟରନ୍ୟାସନାଲ ସ୍ପ୍ରିଣ୍ଟର ଆଥଲେଟ୍ ହେଲାଣି। ତେଣୁ ଆମେ ସବୁ କରିପାରିବା ଆଉ ନର୍ମାଲ ଲାଇଫ କି ଆସିପାରିବା, ଖାଲି ମେଡିସିନ କିଛି ଚାଲିବ, ଡକ୍ଟରଙ୍କର ପ୍ରିକସନ ଆଡଭାଇସ ଫଲୋଅପ୍ ରହିବ। ଟ୍ରାନ୍ସପ୍ଲାଣ୍ଟ ଗୋଟେ ଜିନିଷ ଆଜି ଡେଟ୍ରେ ଇଣ୍ଡିଆର କୋଉ ବି ବଡ଼ ହସ୍ପିଟାଲ ହଉ, ସେଟା 1/5 ରୁ 1/10 ଲେସ୍ ଏକ୍ସପେନ୍ସିଭ ଦ୍ୟାନ୍ ଦି ଫରେନ୍ କଣ୍ଟ୍ରି ଯୋଉଠି ହଉଛି, ତେଣୁ ସେ ସୁଯୋଗ ଖର୍ଚ୍ଚ କମ୍ ଅଛି। ତାପରେ ବି ଆପଣ ଦେଖିଲେ 20ରୁ 30 ଲକ୍ଷ ପର୍ଯ୍ୟନ୍ତ ଏଇ ଖର୍ଚ୍ଚ ହୁଏ ଆଭରେଜ ହସ୍ପିଟାଲ ମାନଙ୍କରେ, କିନ୍ତୁ ଆ ପାଇଁକି ଗଭର୍ଣ୍ଣମେଣ୍ଟର ବହୁତ କିଛି ଫାସିଲିଟିଜ୍ ରହୁଛି। ମୁଁ ଆପଣ ଥରେ କହିବି, ଗୋଟେ ରାଷ୍ଟ୍ରୀୟ ଆରୋଗ୍ୟ ନିଧି କରି ଗୋଟେ ସ୍କିମ୍ ଅଛି ଯୋଉଥିରେ କି ଆପଣ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛନ୍ତି, ସରକାରଙ୍କ ତରଫରୁ ମଧ୍ୟ କିଛି ସାହାଯ୍ୟ ଘୋଷଣା କରାଯାଉଛି, କିଛି ଚାରିଟେବୁଲ ଅର୍ଗାନାଇଜେସନ ଅଛନ୍ତି ଯେଉଁମାନେ ଫଣ୍ଡ ରେଜିଂ କରୁଛନ୍ତି, କ୍ରାଉଡ୍ ଫଣ୍ଡିଂ ହଉଛି, ଆଉ କିଛି ସିଏସ୍ଆର୍ ଫଣ୍ଡରେ ଅଲସୋ ଗୁଡ଼ିଏ ଲୋକଙ୍କୁ କିଛି ହେଲ୍ପ ମିଳିଯାଉଛି। ତେଣୁ ଟ୍ରାନ୍ସପ୍ଲାଣ୍ଟ ପାଇଁକି ପ୍ରଥମ ଯୋଉ ଜିନିଷଟା ଦରକାର ସେଟା ଲାଗି ଆପଣ ଗୋଟେ ସୁଇଟେବୁଲ ଡୋନର, ଯଦି ଆପଣ ସୁଇଟେବୁଲ ଡୋନର୍ସ ଅଛନ୍ତି ସେତେବେଳେ ଟ୍ରାନ୍ସପ୍ଲାଣ୍ଟ ପାଇଁକି ଆମେ ଭାବିପାରିବା। ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉ ଖର୍ଚ୍ଚ ହୁଏ ସରକାରୀ ହିସାବରେ ଭାବିଲେ, ଆମର ଯେମିତି ହେଲା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଏମ୍ସ ହେଲା, PGI ଚଣ୍ଡୀଗଡ଼ ହେଲା, ଏଠି ଆରାଉଣ୍ଡ 10 ଲକ୍ଷ ଟଙ୍କା ଲାଗୁଛି ଯୋଉଠି ଗଭର୍ଣ୍ଣମେଣ୍ଟର ପିଓର ହେଲା ପରେ ବି, ତେଣୁ ଖର୍ଚ୍ଚ ରହିବ। କିନ୍ତୁ ଖର୍ଚ୍ଚ ଯୋଉ ରୁହେ ଏଇଟା ହଉଛି ପ୍ରଥମ ମାସ ପାଇଁକି ଟ୍ରାନ୍ସପ୍ଲାଣ୍ଟ ରିଲେଟେଡ୍, ତାପରେ ଯୋଉ ଖର୍ଚ୍ଚ ରୁହେ ସେଇଟା ହଉଛି ଅଲଗା, ଯୋଉଟା ଆମେ କହୁ କି ଲଙ୍ଗ ଟର୍ମ ମେଣ୍ଟେନାନ୍ସ ଏକ୍ସପେନ୍ସେସ। ତ ଆପଣ ଟ୍ରାନ୍ସପ୍ଲାଣ୍ଟ ସରିଲା ପରେ ଯେତେବେଳେ ସବୁ ଠିକ ଆପଣ ଘରକୁ ଯାଆନ୍ତି, ତାପରେ ମେଡିସିନର ଖର୍ଚ୍ଚ ଚାଲିଥାଏ ପ୍ରତି ମାସରେ ଟିକେ ଅଧିକା ରୁହେ ପ୍ରଥମରୁ ଗୋଟେ ବର୍ଷ ପାଇଁ, ଯେମିତି ଧୀରେ ଧୀରେ ସବୁ ମେଡିସିନ ଆଉ ଆପଣ ହେଲ୍ଥ କଣ୍ଡିସନ ଷ୍ଟେବୁଲ ରେ, ତ ଖର୍ଚ୍ଚ ବହୁତ କମିଯାଏ। ବଟ୍ ମେଡିସିନ ଏକ୍ସପେନ୍ସେସ ଫଲୋଅପ୍ ଏକ୍ସପେନ୍ସେସ ଲାଇଫ ଲଙ୍ଗ ରହିବ, ବଟ୍ ସେଇଟା ସେତେ ପକେଟରୁ ଖର୍ଚ୍ଚ ହେବାର ନୁହେଁ। ବାକି ଏଇଠି ମୁଁ କହିବି କି ଆମେ ଏଥିପାଇଁ ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିପାରିବ। ତେଣୁ ଆପଣ ଡିଜିଜ୍ ପୂର୍ବରୁ ଆଜି କଣ୍ଡିସନ ମଧ୍ୟ ଆମେ ହେଲ୍ଥ ଇନ୍ସୁରାନ୍ସ ରଖିଥିଲେ ଲଙ୍ଗ ଟର୍ମରେ ଆପଣଙ୍କୁ ବହୁତ ଭଲ ବେନିଫିଟ ଦେଇପାରିବ। ପ୍ଲସ ସରକାରଙ୍କର ବି ମଝିରେ ମଝିରେ ସ୍ୱାସ୍ଥ୍ୟ ସେବା ବିଷୟରେ ଆସୁଛି, ଜନୌଷଧି ଯୋଜନା ଆସୁଛି, ଯୋଉଠି ମେଡିସିନ ବି ଆପଣଙ୍କୁ ମିଳିପାରିବ। ତ ଆମେ ସବୁକୁ ଏକାଠି କଲେ କଷ୍ଟ ଗୋଟିଏ ପ୍ରୋବ୍ଲେମ ମାନୁଛେ, ବଟ୍ କଷ୍ଟ ଏବେ ଧୀରେ ଧୀରେ କମି ଚାଲୁଛି, ଆଉ କଷ୍ଟକୁ ବି ଆହୁରି ସବସିଡାଇଜ୍ ହେଇପାରୁଛି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ତରଫରୁ। ଆଉ ଏଇଠି ମୁଁ କହିବାକୁ ଚାହିଁବି
କି ଲେଟ୍ ଆମର ପବ୍ଲିକ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ବହୁତ ଫ୍ଲୋରିସ କରୁ, ଯୋଉଦ୍ୱାରା କି ଆମେ ୟାକୁ ବହୁତ କିଛି ହେଲ୍ପ କରିପାରିବା ଆମ ଆଦମୀ ପାଇଁ। ଟ୍ରାନ୍ସପ୍ଲାଣ୍ଟ ହବ ମାନେ ଆପଣଙ୍କୁ ଗୋଟେ ଲିଭର ଦେବା ପଡିବ, ଯୋଉଟା ଆମେ କହୁ କି ଅର୍ଗାନ ଡୋନେସନ। ତ ଅର୍ଗାନ ଡୋନେସନ ନେଇକି ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାର କହୁ, ଗୋଟେ ହେଲା କି କାଡାଭର ଟ୍ରାନ୍ସପ୍ଲାଣ୍ଟ ୟା ଡେଡ୍ ବଡି ଡୋନେସନ ଟ୍ରାନ୍ସପ୍ଲାଣ୍ଟ, ଆଉ ଗୋଟେ ହେଲା ଲାଇଫ ଡୋନର ୟା ଲାଇଫ ରିଲେଟେଡ ଡୋନର, ଯେ ଆପଣଙ୍କ ରିଲେଟିଭ ଭିତରେ ଦେଲେ ସେଇଟା ହେଲା ଲାଇଫ ଡୋନର ଟ୍ରାନ୍ସପ୍ଲାଣ୍ଟ। ତ ଏଇଠି ମୁଁ କହିବାକୁ ଚାହିଁବି ଯେ ଲାଇଫ ଡୋନର ମାନେ ଆପଣଙ୍କର ଘରେ ଆପଣଙ୍କର ରିଲେଟିଭ ଫାର୍ଷ୍ଟ ରିଲେଟିଭ ଆଉ ସେକେଣ୍ଡ ରିଲେଟିଭ ଯୋଉମାନେ ବ୍ଲଡ୍ ଗ୍ରୁପ ମ୍ୟାଚ୍ କରନ୍ତି ଆଣ୍ଡ ଓ ପଜିଟିଭ ହେଲେ ୟୁନିଭର୍ସାଲ ଡୋନର, ବାକି ଅଦର ବ୍ଲଡ୍ ଗ୍ରୁପ ମିଶିକି ଯୋଉମାନେ ଦେଇପାରିବେ, ଆମେ ସେମାନଙ୍କୁ ନେଇ ଟ୍ରାନ୍ସପ୍ଲାଣ୍ଟର ଡୋନର ହିସାବରେ ଭାବୁ। ଆଉ ଯଦି କିଏ ନିଜ ରିଲେଟିଭରେ କୋଇ ଲିଭିଂ ପର୍ସନ ଯେଉଁ ଡୋନେସନ ଦେଉଛି, ଆମେ ତାକୁ ଲାଇଫ ଡୋନର ଟ୍ରାନ୍ସପ୍ଲାଣ୍ଟ। ବାକି ସବୁଠୁ ଯୋଉଟା ଇମ୍ପୋର୍ଟାଣ୍ଟ ହେଉଛି କାଡାଭର ଟ୍ରାନ୍ସପ୍ଲାଣ୍ଟ, ଇଏ ଯୋଉ ଅର୍ଗାନ ଡୋନେସନ, ଆମର ରୋଡ୍ ଟ୍ରାଫିକ ଆକ୍ସିଡେଣ୍ଟ ହେଲା, ବ୍ରେନ୍ ହେମରେଜ ହେଲା, ଏମିତି ଆମେ କହୁ ତାକୁ ବ୍ରେନ୍ ଡେଡ୍। ଯୋଉ ବ୍ରେନ୍ ଡେଡ୍ ମାନଙ୍କଠୁ ଯୋଉ ଅର୍ଗାନ ରିଟ୍ରାଇଭ୍ ପରେ ସେଇ ଲିଭର ଯେତେବେଳେ ୟୁଜ୍ କରାଯାଏ ଟ୍ରାନ୍ସପ୍ଲାଣ୍ଟ, ଆମେ ସେଟାକୁ କହୁ କି ଡିସିଜ୍ ଡୋନର ୟା କାଡାଭରି ଡୋନର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ। ତେଣୁ ଆମେ ଦୁଇଟି ସିଚୁଏସନ୍ ଦେଖିବା, ଗୋଟେ ହେଲା କାଡାଭର ଡୋନେସନ ଯୋଉଠିକି ଯୋଉଟା ମୁଁ ଆପଣଙ୍କୁ କହିଲି କି ବ୍ରେନ୍ଡେଡ୍ ହେଲା ପରେ ଯୋଉମାନେ ଅର୍ଗାନ ଡୋନେସନ ଦେଇପାରିବେ, ସେଟା ପାଇଁ କି ହସ୍ପିଟାଲ ଆମର ଷ୍ଟେଟରେ ଅଛି ସଟୁ, ଆଉ ରିଜିଓନାଲ ୱାଇଜ ଆମର କାଲକାଟାରେ ଅଛି ରଟୁ, ୟା ସେଣ୍ଟର ଅଛି ନ୍ୟାସନାଲ ନଟୁ। ତ ସେମାନେ ନୋଟିଫାଇ କଲେ ହିଁ ହେଇପାରିବ, ସେଥିପାଇଁ ଏ ସେଟ୍ ଅଫ୍ ଗାଇଡ୍ଲାଇନ୍ସ ଯୋଉଟାକି ଆମର ଜାଣିବା ଦରକାର ପଡ଼େନି। ଆମକୁ ଦରକାର ଯେ ଆମେ ଲାଇଫ ଡୋନର କରୁଛେ, ଆମର ରିଲେଟିଭରେ ଦେଉଛେ, ଆମେ ସେଠି କେମିତି କରିପାରିବା। ତ ମୁଁ ଏଠି କହିବି 18 ରୁ 50 ବର୍ଷ ବୟସ ଭିତରେ ହେଇଥିବା ଦରକାର, ବ୍ଲଡ୍ ଗ୍ରୁପ ମ୍ୟାଚିଂ ହବା ଦଉଥିବା ଦରକାର, ୟା ଓ ପଜିଟିଭ ବ୍ଲଡ୍ ଗ୍ରୁପ ହେଇଥିବା ଦରକାର, ତାଙ୍କର କିଛି କ୍ରୋନିକ ଡିଜିଜ୍ ନଥାଉ, ଯେମିତି ସାଇକାଟ୍ରିକ ଇଲନେସ, ହାର୍ଟ ଡିଜିଜ୍, ଲଙ୍ଗସ ଡିଜିଜ୍, ଡାଇବେଟିସ୍ ଏଭଳି ନଥାଉ। ଆଉ ତାପରେ ସେମାନେ ଭଲୁଣ୍ଟାରି ଡୋନର ହେଇଥାନ୍ତୁ, ଆମେ ତାଙ୍କୁ ଫୋର୍ସ କରିକିରି ୟା କିଛି ପ୍ରେସର ଦେଇକିରି କରୁଥିବା ସେଇଟା ନହେବା ଦରକାର। ସୋ ଡୋନର ହିସାବରେ ହବା ପାଇଁ ହେଲେ ପ୍ରଥମେ ଜିନିଷ ହେଲା କି ରିଲେଟିଭ ହବା ଦରକାର, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ୱିଦାଉଟ୍ ରିଲେସନରେ ହେଇପାରିବ ନାହିଁ। ଆମର ଯେହେତୁ ସରକାର ରୁଲ୍ ହିସାବରେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ଅର୍ ସେକେଣ୍ଡ ଡିଗ୍ରୀ ରିଲେଟିଭ ୟା ରିଲେଟେଡ୍ ହବା ତ ଦରକାର, କିନ୍ତୁ ଯେତେ ରିଲେସନ ଆପଣଙ୍କର ଡିଷ୍ଟାଣ୍ଟ ହୁଏ ଡକ୍ୟୁମେଣ୍ଟେସନ ପ୍ରୋସେସ ବହୁତ ଅଧିକା ହବାକୁ ପଡେ, ଗଭର୍ଣ୍ଣମେଣ୍ଟର ରୁଲ୍କୁ ଫଲୋ କରିବାକୁ ପଡେ। ଆଉ ସବୁଠୁ କମନ୍ ଯୋଉ ହେଇପାରନ୍ତିନି ସେଟା ହେଲା ମୋଟାପା, ଫ୍ୟାଟି ଲିଭର, ଯୋଉମାନେ ରିଲେସନ ଦେବା ପାଇଁ ଭାବନ୍ତି ତାଙ୍କର ପ୍ରୋବ୍ଲେମ ଆସେ ଲିଭରରେ କିଛି ପ୍ରୋବ୍ଲେମ, ଯୋଉଟାକି ମୋଷ୍ଟମୋଲି ଫ୍ୟାଟି ଲିଭର ଥାଏ। ଏସବୁ ଜିନିଷ ଯଦି କଣ୍ଡିସନ ନଥିବ ତାହେଲେ ଆପଣ ଡୋନେସନ ଦେଇପାରିବେ ଲାଇଫ ଡୋନର ହିସାବରେ ଆପଣଙ୍କ ନିଜ ରିଲେଟିଭ। ତ ଡୋନେସନ ଆସିଲା ବେଳକୁ ଭାବୁଛେ ଏବେ କି ଡର ରିସ୍କ କେମିତି ଆଗକୁ ଚାଲିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଯିଏ ଡୋନର ହେବେ ସେ ଜଣେ ନର୍ମାଲ ପର୍ସନ, ତାଙ୍କର କିଛି ରୋଗ ନଥିଲେ ଆମେ ତାଙ୍କୁ ଡୋନର ନେଉ, ତେଣୁ ତାଙ୍କୁ ସର୍ଜରୀର ରିସ୍କ, ସର୍ଜରୀର ପେନ୍, ଫଲୋ ବି କିଛି ଦିନ ପାଇଁ ଦରକାର ପଡିବ। ତେଣୁ ଆଜି ଦିନରେ ସର୍ଜରୀର ପ୍ରଥମ କ୍ରାଇଟେରିଆ ହେଉଛି ଡୋନର ୱିଥ୍ ମିନିମମ ଅର୍ ନୋ ରିସ୍କ। ତେଣୁ ଆଜି ଦିନରେ ଆମେ ଭାବିଲେ ଯଦି ଡୋନର ଆସୁଛନ୍ତି, ଡୋନରରେ ଆମେ ଯୋଉ କହୁ ଲାଇଫ ଥ୍ରେଟନିଂ ରିସ୍କ ଇଜ 0.5%, ଆଉ 3-4% ଅପ୍ ଟୁ 7% ହେଲା ମାଇନର ସର୍ଜିକାଲ କମ୍ପ୍ଲିକେସନ ଯୋଉଟାକି ମ୍ୟାନେଜ କରିହେବ। ତେଣୁ ଯଦି ଆମେ 99.5% ଭାବୁଛେ କି ଇଟ୍ ଇଜ୍ ସେଫ୍, ଦେନ୍ 3-5% ଇଜ୍ ହାଭିଂ ମାଇନର କମ୍ପ୍ଲିକେସନ ଯୋଉଟାକି ଆମେ ମ୍ୟାନେଜ କରିପାରିବା। ତ ଏସବୁ ଜିନିଷ ଭାବିଲା ପରେ ଟ୍ରାନ୍ସପ୍ଲାଣ୍ଟର ରିଲେଟେଡ ଡୋନର ରିଲେଟେଡ୍ ରିସ୍କ ବହୁତ କମ୍। ଦୁଇରେ ଜିନିଷ ହେଲା କଥା କି ଏଇ ଯୋଉ ଟ୍ରାନ୍ସପ୍ଲାଣ୍ଟ ଆଜି ଏତେ ଫ୍ଲୋରିସିଂ ହବାର କାରଣ କି ଡୋନରକୁ ରିସ୍କ ରହୁନାହିଁ ବୋଲି, ବଟ୍ ଓଭିୟସ୍ଲି ଡୋନରକୁ ପେନ୍ ଡିଫିକଲ୍ଟି ଟିକେ କିଛି ଦିନ ପାଇଁ ରହିବ ସର୍ଜରୀ ରିଲେଟେଡ୍, ବଟ୍ ଯେହେତୁ ଆପଣ ନିଜ ରିଲେଟିଭ ପାଇଁ କିଛି ଭଲ ପାଇଁ କରୁଛନ୍ତି ସେଟା ମ୍ୟାନେଜେବୁଲ ହେଇଯାଏ। ବଟ୍ ମୋଟାମୋଟି ଦେଖିଲେ କି ଇଟ୍ ଇଜ୍ ସେଫ୍ ପ୍ରୋସେସ୍, ଆଣ୍ଡ ୟା ପରେ ଆମେ ଅପରେସନ ପରେ 7 ଦିନ ପରେ ଆମର ଡିସଚାର୍ଜ ହେଇଯାନ୍ତି, ମ୍ୟାକ୍ସିମମ 15 ଦିନ ପରେ ସେଥିରୁ ଷ୍ଟିଚ୍ କଢା ହେଇଯାଏ, ଆଉ ମାସେ ପରେ ସେ ନର୍ମାଲ ଲାଇଫ୍ ନେଇପାରନ୍ତି। ଆପଣଙ୍କର ବାହାଘର, ଚାକିରି, ଖେଳ, ଜବ୍, ଏଭ୍ରିଥିଙ୍ଗ ଆପଣ ଯେମିତି କରୁଥିଲେ ମାସେ ପରେ ଆପଣ ଆଜ୍ ଏ ଡୋନର ସବୁ ଜିନିଷ କରିପାରିବେ, ସେଥିପାଇଁ କିଛି ରିସ୍କ ନାହିଁ ଫ୍ରମ୍ ଦି ମେଡିକାଲ ସାଇନ୍ସ। ଅର୍ଗାନ ଡୋନେସନ ଆମେ କାହିଁକି ଭାବିବା କି ଜଣେ ନିଜେ ରିଲେଟିଭ ଦିଅନ୍ତୁ, ଜଣେ ହେଲ୍ଦି ପର୍ସନ ଦିଅନ୍ତୁ, ତାଙ୍କୁ ପେନ୍ ନେବାକୁ ପଡିବ, ହ୍ୱେର ଆଜ୍ ଆମେ ଆଟ୍ ଦି ସେମ୍ ଟାଇମ୍ ଆମେ ଅର୍ଗାନ ଡୋନେସନ ଜିନିଷ ଜାଣିପାରୁନାହିଁ, ସେଥିପାଇଁ କି ଆମେ ଡେଲି ଆମର ଡେଡ୍ ବଡିକି ତାକୁ ଜଳୁଛେ ୟା ପୋତି ଦଉଛେ, ଯୋଉଟାକି କିଛି ବେନିଫିଟ ହେଇପାରୁନାହିଁ। ତେଣୁ ଏଇଠି ଆମେ ଗୋଟେ ଜିନିଷ ଯଦି ଭାବିପାରିବା, ସେଇ ଅର୍ଗାନକୁ ଆମେ ୟୁଜ୍ କରିପାରିଲେ ଗୋଟେ ଲୋକର ଲାଇଫ ଗଲା ପରେ ଇଟ୍ କଷ୍ଟ ନଥିଙ୍ଗ,
ବଟ୍ ସେଇ ଜିନିଷ ଆମେ ୟୁଟିଲାଇଜ୍ କଲେ ଆଠ ଆଠଟି ଲୋକ, ଦୁଇଟି ଆଖି, ଦୁଇଟି ଲଙ୍ଗସ, ଗୋଟେ ହାର୍ଟ, ଗୋଟେ ଇଣ୍ଟେଷ୍ଟାଇନ୍, ଗୋଟେ ଲିଭର, ଦୁଇଟା କିଡ଼ନୀ, ଏତେ ଲୋକ ବେନିଫିଟ୍ ପାଇପାରିବେ। ତେଣୁ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ କି ପ୍ରଥମ ଜିନିଷ ଯୋଉଟା ଦରକାର ହଉଛି କି ରୋବଷ୍ଟ ଅର୍ଗାନ୍ ଡୋନେସନ୍ ପ୍ରୋଗ୍ରାମ। ଆଜି ଭାବନ୍ତୁ ଆପଣ ଇଣ୍ଡିଆ ହଉ, ଏସିଆନ୍ କଣ୍ଟ୍ରିଜ୍ ହଉ, ଯୋଉଠିକି ଆମର ଅର୍ଗାନ୍ ଡୋନେସନ୍ ନିଜ ରିଲେଟିଭରୁ ହଉଛି, କିନ୍ତୁ ୟୁ ଗୋ ଟୁ ଦ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁଏସ୍ଏ, ୟୁକେ, ସେଠି ମେଜର ମୋଡ୍ ଅଫ୍ ଟ୍ରାନ୍ସପ୍ଲାଣ୍ଟ ହଉଛି ଫ୍ରମ୍ ଦି କାଡାଭର, ଦ୍ୟାଟ୍ ଇଜ୍ ଅର୍ଗାନ୍ ଡୋନେସନ୍ ପ୍ରୋସେସ୍ରେ। ତେଣୁ ଆମେ ଯଦି ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି ଭାବୁଛେ, ତେଣୁ ଆମ ପାଇଁ ପ୍ରଥମ ଜିନିଷ ହଉଛି ରୋବଷ୍ଟ ଅର୍ଗାନ୍ ଡୋନେସନ୍ ପ୍ରୋଗ୍ରାମ, ଯୋଉଠିକି ଆମର ପ୍ରତି ଡେଥକୁ ଆମେ ସାର୍ଟିଫାଇ କରିପାରିବା କି ଦେ ଆର୍ ଇଲିଜିବୁଲ୍ ଫର୍ ଅର୍ଗାନ୍ ଡୋନେସନ୍, ୟେସ୍ ଅର୍ ନୋ। ଯଦି ସେମାନେ ଦେଇପାରିବେ, ଆମର ପ୍ରୋସେସ୍ ସେତେ ରୋବଷ୍ଟ ହେଇଥିଲେ, ସେଇ ଅର୍ଗାନ୍କୁ ଆମେ ନେଇ ଯୋଉମାନଙ୍କୁ ଦରକାର ଆମେ ୟୁଜ୍ କରିପାରିବା, ତାହେଲେ ଟ୍ରାନ୍ସପ୍ଲାଣ୍ଟ ଡୋନରକୁ ରିସ୍କ ନାହିଁ, ବିକଜ୍ ଡୋନର ଇଜ୍ ଡେଡ୍, ତ ଡୋନର ପାଇଁ ରିସ୍କ କିଛି ରହିବ ନାହିଁ। ୱି କ୍ୟାନ୍ ଗେଟ୍ ୱିଦାଉଟ୍ ହାଭିଙ୍ଗ୍ ଏ ମେଜର କି ୱେଟିଂର କାଉନ୍ସିଲିଂ ପ୍ରୋସେସ୍, ସବୁ ଜିନିଷ ଯୋଉ ଲାଗେ ତାକୁ ବି ଆମେ ହର୍ଡଲ୍ କ୍ରସ୍ କରିପାରିବା, ଆଉ ତାଦ୍ୱାରା ଲୋକ ବଞ୍ଚିପାରିବେ, ସୁସ୍ଥ ରହିପାରିବେ, ଆଉ ସେଠି ଆମକୁ ଆଗକୁ ବଢ଼ିବାକୁ ପଡିବ। ତେଣୁ ଲାଇଭ୍ ଡୋନର ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷା କାଡାଭର ୟା ଅର୍ଗାନ୍ ଡୋନେସନ୍ ଥ୍ରୋରେ ଟ୍ରାନ୍ସପ୍ଲାଣ୍ଟ ପାଇଁକି ଆମେ ବେଶୀ ଜୋର ଦେବା ଦରକାର। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।